ତେଣୁ କଳିଯୁଗର ଗୋଟିଏ ପରମାୟୁ ହେଉଛି 432,000 ବର୍ଷ। ଗୋଟାଏ ଯୁଗର ପରମାୟୁ ହେଉଛି 432,000 ବର୍ଷ। ମହାପୁରୁଷ ମାନେ ଲେଖିଛନ୍ତି, ବହୁ ବେଦ ଶାସ୍ତ୍ର ପୁରାଣ ଶାସ୍ତ୍ରରେ ଅଛି। ଗୋଟିଏ ଯୁଗର 432,000 ବର୍ଷ। ଲୋକ କହିବେ କେମିତି କଟିଗଲା, କଟିବ, ଦ୍ୱାପରଟା ପୁଣି ଶେଷ ହେଲା, ତ୍ରେତୟା ଶେଷ ହେଲା, ସତ୍ୟଯୁଗ ବି ଶେଷ ହେଲା, ଏ ଯୁଗ ଶେଷ ହେବ। ତେବେ କେଉଁଠି ଶେଷ ହେବ, କାହିଁକି ଶେଷ ହେବ, ତାର ଅର୍ଥ କରିବା ଭରେ ଗହନ। ତେବେ ଏ ଯୁଗର ପରମାୟୁ ହେଉଛି 432,000 ବର୍ଷ। ଏଇ ଯେଉଁ 432,000 ବର୍ଷ କଳିଯୁଗର ପରମାୟୁ, ଶିଶୁ ଅନନ୍ତ ଆକୁ ଲେଖିଛନ୍ତି ତାଙ୍କର ଆଗତ ଭବିଷ୍ୟତ ଗ୍ରନ୍ଥରେ। ଯଶବନ୍ତ ଗୋସ୍ୱାମୀ ଲେଖିଛନ୍ତି ଏ ସମ୍ପର୍କରେ, ଅଚ୍ୟୁତାନନ୍ଦ ମଧ୍ୟ ଏ ସମ୍ପର୍କରେ, ଆ ତାଙ୍କର ତେର ମାଳିକା ମାନେ 24 ପଟଳ କୁହନ୍ତୁ, ଆପଣ 10 ପଟଳ ମାଳିକାରେ ମଧ୍ୟ ପାଇବେ, ଶିଶୁ ଅନନ୍ତଙ୍କର ଭବିଷ୍ୟତ ମାଳିକାରେ ପାଇବେ, ଯଶବନ୍ତ ମାଳିକାରେ ମଧ୍ୟ ପାଇବେ। 432,000 ବର୍ଷ କଳିଯୁଗର ପରମାୟୁ। ଗୋଟିଏ ଜାଗାରେ ଭଗବାନଙ୍କୁ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଲା, କହିଲା ପ୍ରଭୁ ଗୋଟାଏ ଯୁଗର ପରମାୟୁ କହିଲା 432,000 ବର୍ଷ, କିନ୍ତୁ କ'ଣ ପାପ ହେବ ଯେ କଟିଯିବ। ସେହି ସମ୍ପର୍କରେ ଅର୍ଜୁନକୁ ଭଗବାନ କହିଲେ, ଶ୍ରୀକୃଷ୍ଣ କହିଲେ, କହନ୍ତି ଶ୍ରୀକୃଷ୍ଣ ଶୁଣରେ ଅର୍ଜୁନ, ଇଏ କଳିଯୁଗର କଥା ମୁଁ ତୋତେ କହୁଛି, କଳିଯୁଗର ପରମାୟୁ 400,000 ବର୍ଷ, କିନ୍ତୁ ଲୋକମାନେ କଳିର ପ୍ରଭାବରେ ପ୍ରଭାବିତ ହୋଇ ପାପ କରିବେ। କଳିଯୁଗର ଆଗମନ ସମ୍ପର୍କରେ ସେ କହିଲେ, ଯେତେବେଳେ କଳି ଜନ୍ମ ହୋଇଲା, ପାରିଷାଦ ସଙ୍ଗେ ଘେନି ହୋଇଲା, ମିଥ୍ୟା ପାପ ହିଂସା ଦୁର୍ଦ୍ଧ କପଟ, ଅନ୍ୟାୟ ଅତ୍ୟାଚାର ନଷ୍ଟ ଭଷ୍ଟ, ଅଧର୍ମ କ୍ରିୟାହୀନ ଅପହାରୀ, ବିଟନମ୍ପଟ ଦୁର୍ଭାଗାଧିକାରୀ, ଶିକାତରତା ଆଳସ କୃପଣ, କ୍ରୋଧ ନିଷ୍ଠୁର ସାହସ ଅଜ୍ଞାନ, ଲୋଭ ମୋହ କାମାଦକ କାମରତ, ଦମ୍ଭ ଗର୍ବ ଆବର ଯେ କୁଶ୍ଚିତ, ଇଏ ତ୍ରିଶ ପାରିଷାଦକୁ ସଙ୍ଗତେ, କଳିରାଜୁତି କଲା ଏ ଜଗତେ। କଳିଯୁଗର ଆଗମନ ହେଲା କେମିତି ନା, 30 ଜଣ ପାରିଷାଦକୁ ନେଇକି ଆସିଲେ କଳିଯୁଗ। କଳିଯୁଗ ସମ୍ପର୍କରେ ଆପଣମାନେ ଜାଣିଛୁ, ଯୁଧିଷ୍ଠିର ଦେବ ଦେହତ୍ୟାଗ କଲେ କଳିଯୁଗ ଆଗମନ ଦେଖି। ଭଗବାନ ଶ୍ରୀକୃଷ୍ଣ ଦ୍ୱାପରରେ କଳିଯୁଗର ଆଗମନକୁ ଦେଖିଲେ ଲୋକ ହୋଇବେ ଦୁଷ୍ଟମତୀ, ଲୋକ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ, ତେଣୁ ରହିବେ ଦୁଷ୍ଟମତୀ, ତାହେଲେ କହିବନି। ଏ କଥା ଜାଣି ଭଗବାନ ଦେହାନ୍ତ ହେଲେ। ତାଙ୍କ ପରେ ରାଜା ହେଲେ ଯୁଧିଷ୍ଠିର ଦେବ, ସେ 36 ବର୍ଷ କଳିଯୁଗରେ ଭୋଗ କରିଛନ୍ତି, ପ୍ରମାଣ ନିଅନ୍ତୁ ଭାଗବତରୁ। କଳିରେ 36 ବର୍ଷ ଯୁଧିଷ୍ଠି କରିବେ ରାଜୁତ, 36 ବର୍ଷ ରାଜୁତ କରୁଛନ୍ତି ବ୍ରାହ୍ମଣ ମୂଲିଆ କଳିରୁ। ସେ ଜାଣିପାରିଲେ ଯେ ପାପଗ୍ରାସିଲାଣି, ମୁଁ ଆଉ ଦେଶରେ ରହିବିନି, ହେମାଳୟ ଦେଇ ଗଲେ। ତାଙ୍କ ପରେ ରାଜା ହେଲେ ପରକ୍ଷିତ, ପରକ୍ଷିତଙ୍କ ରାଜୁତିରେ ଏ କଳି ପ୍ରବେଶ କଲା। କଳିଯୁଗକୁ ଆଗମନ ହିଁ କରିଛନ୍ତି ଭଗବାନ, କାରଣ ସବୁ ଯୁଗରେ କଳିର ପ୍ରଭାବ ଥିଲା, କିନ୍ତୁ କଳିଯୁଗରେ ତା 3 ପାଦରେ ଗ୍ରାସ କରିଛି, କିନ୍ତୁ କଳିଯୁଗ ଆଗମନ ହେଲା। କଳିଯୁଗ 30 ଜଣ ପାରିଷାଦ ଯେଉଁ କହିଲି ପାପ କ୍ରୋଧ ଲୋଭ ମୋହ ମାୟାକୁ ନିଆଇଲା, ତେଣୁ କଳିଯୁଗର ପରମାୟୁ 432,000 ବର୍ଷ ପାପରୁ କ୍ଷୟ ହେଲା। ବ୍ରହ୍ମହତ୍ୟା, ଗୃହହତ୍ୟା, ମାତୃହତ୍ୟା, ବ୍ରହ୍ମହରଣ, ପରସ୍ତ୍ରୀ ହରଣ, ପରଧନ ହରଣ, ତୁଳସୀ ଲଗାଇ ଜଳ ନ ଦେବା, ବିଷ୍ଣୁ ପ୍ରତିମା ଅପୂଜା ରହିବା, ଗୋବଧ ଯୋଗୁଁ ଲକ୍ଷେ ଗୋହତ୍ୟା ଯୋଗେଣ ଲକ୍ଷେ କବରସ ଯୁଗବାଦ କଟିଯିବ, ପରଦାନ ଦେଉ ଆପଣ ବାରିଲେ କଟଇ ଶସ୍ର ଚଉଦ। ଏଠି ଭଗବାନଙ୍କ ଅବତାରକୁ ଗଲେ ଆପଣ ଦେଖିବେ, ଗୋରୁ ବ୍ରାହ୍ମଣ ଯୋଗୁଁ ଭଗବାନ ଅବତାର ନିଅନ୍ତି। ଗୋରୁ ବ୍ରାହ୍ମଣ, ବ୍ରାହ୍ମଣ କହିଲେ ଖାଲି ଏଇ ବ୍ରାହ୍ମଣକୁ ବୁଝେନି, ବ୍ରହ୍ମମାନେ ଋଷିମୁନିଙ୍କ ସାଧୁସନ୍ତଙ୍କ ପାଇଁ ଭଗବାନ ଜନ୍ମ ନିଅନ୍ତି। ତେଣୁ ଗୋହତ୍ୟା ଯୋଗେଣ ଲକ୍ଷେ କବରସ କଳିଯୁଗ କଟିଯିବ, ଯୁଗବାଦ କଟିଯିବ, ପରଦାନ ଦେଉ ଆପଣ ବାରିଲେ କଟଇ ଶସ୍ର ଚଉଦ। ଏମନ୍ତ ଯେ 422,000 ଯୁଗ ହେବ କ୍ଷୟ, କହିଲେ କେଶବ ଶୁଣ ହେ ଅର୍ଜୁନ, କଳିଯୁଗ ନାଶ ହୁଏ। ତେଣୁ ଆଗରୁ ଯେଉଁ କରି ଶିଶୁବଦ୍ଧ, ଭ୍ରୂଣହତ୍ୟା, ମାତୃହତ୍ୟା, ପିତୃହତ୍ୟା, ଭାତୃ ବିବାଦ, ମନ୍ଦିର ପତି ପତ୍ନୀ ଭିତରେ ବିବାଦ, ପରସ୍ତ୍ରୀ ଗମନ, ଭେଷାନାରୀ ଗମନ, ବିଧବାରାମଣୀ ଗମନ, ଏବଂ ବ୍ରାହ୍ମଣମାନେ ବେଦ ଉଡ଼ିବେ, କୁକର୍ମ କରିବେ, ମାନେ ମଣିଷମାନେ ମଣିଷ ନୀତି ଯିବେ ଭୁଲିଯିବେ, ତୁଳସୀ ଲଗାଇ ଜଳ ଦେବେ ନାହିଁ, ବିଷ୍ଣୁ ପ୍ରତିମା ଅପୂଜା ରହିବେ, ଗୁରୁଙ୍କ ବାକ୍ୟକୁ ମାନିବେ ନାହିଁ, ଭାଇ ବଡ଼ ଜ୍ୟେଷ୍ଠ ଭାଷକୁ କନିଷ୍ଠ ଭାଷ ମାନିବ ନାହିଁ। ଏସବୁ କର୍ମ କରି ବିଧବା ବ୍ରାହ୍ମଣ, ବିଧବା ବ୍ରାହ୍ମଣୀମାନେ, ବ୍ରାହ୍ମଣମାନେ ବେଦକର୍ମ କରିବେ ନାହିଁ, ସାଧୁସନ୍ଥମାନେ ଚାରିଧର୍ମ ଚାରି କର୍ମ କରିବେ ନାହିଁ, ସନ୍ନ୍ୟାସୀ କୂଳ ମଧ୍ୟ ନଷ୍ଟକୁ ଯିବ ଏ କଳିର ପ୍ରଭାବରେ। ଏହିସବୁ ପାପ ଗୁଡ଼ିକୁ ଅତିରିକ୍ତ ହେଇ କଳିଯୁଗ ପରମାୟୁ କଟିଯିବ। ଯେମିତି ଗୋଟିଏ 400,000ରୁ ଗୋଟିଏ ଲକ୍ଷ କଟିଯାଉଛି କେବଳ ଗୋହତ୍ୟା, ଆପଣ ବୁଝନ୍ତୁ, ଗୋହତ୍ୟା ଯୋଗେଣ ଲକ୍ଷେ କବରସ ଯୁଗବାଦ ତ କଟିଯିବ। ତେଣୁ ଆଉ ସବୁ ଅନ୍ୟାନ୍ୟ ପାପରୁ କଟି ମାତ୍ର 10,000 ଭୋଗ କରିବେ। ୟାକୁ ବ୍ୟାସ କହିଲେ, କଳନ 10 ସହସ୍ରାଣା ବିଷ୍ଣୁ ତେଜନ୍ତି ମେଦିନୀ,
କଳିଯୁଗ 10,000 ମାତ୍ର ଭୋଗ କରିବ, ସେ 10,000 କେବେ ଭୋଗ କରିବ କାହିଁକି? ଭଗବାନ ଜଗନ୍ନାଥ ନବମ ଅବତାର, ଆଉ ଗୋଟିଏ ଅବତାର ଭୋଗ ହେଉଛି କଳିକି ଅବତାର। ଯଦି ଜଗନ୍ନାଥ 9 ଅବତାର ଆଗରୁ ମତ୍ସ୍ୟ କଶ୍ୟ ବରାହ ନରସିଂହ ବାମନ ପଶୁରାମ ରାମ ହଳଧର ବୁଦ୍ଧ ହେଇଛନ୍ତି, କଳିକି ହେବା ନିଶ୍ଚିତ। କିନ୍ତୁ ସେ କଳିକି କହିସାରିଛି, ଆମ ଭିତରେ ସୀମିତ ନୁହଁ, ଆମେରିକା ରୁଷିଆ ଲଣ୍ଡନ ଫରେନ୍ ଜର୍ମାନ ଜାପାନ ଇଟାଲୀରେ ସୀମିତ ନୁହଁ, ସିଏ ଆମ ଭାରତରେ ସୀମିତ ନୁହଁ, ସମଗ୍ର ପୃଥିବୀକୁ ଇଏ ଦିଗଦର୍ଶନ ଦେବେ, ସବୁ ଧର୍ମ ସବୁ ମତ ଯାହାକୁ ଗ୍ରହଣ କରିବ ସିଏ ହେଉଛନ୍ତି ଭଗବାନ କଳି। ତେଣୁ କଳିଯୁଗ ଏହି ଏହି ପାପରୁ କଟୁଥିବାରୁ ଆମେ ଆଜି କଳିର ପ୍ରଭାବରେ ପଡ଼ିବା।